ଜି ହ୍ୟାଲୋ ଗାଇସି, ଆଜି ଆସିଛି ପ୍ରାଇମି ଟାଇମ୍। ଆଉ ଇଏ ହେଉଛି ପକୋଡ଼ା, ଗୋଟେ ଫୁଲ୍ଟେ ପିଇ ହେବନି, ତେଣୁକରି ଫୁଲ୍ଟା ଯେହେତୁ ପିଇ ହେବନି ସେଥିପାଇଁ ଭୋଜିର ଆୟୋଜନ ହେଇଛି। ଟିକେ ମାଲ୍ ପକେଇ ଦେଇକି ଯାଇକି ଚିକେନ୍ ଟିକେ କିଣିବି, ଚିକେନ୍ ଟିକେ କିଣିବୁ, ତାପରେ ଭାତ ଟିକେ କରିବୁ, ତାପରେ ମାଲ୍ଟା ମାରିକି ଭଲ କରିକି ଭିଡ଼ିଓଟା ଛାଡ଼ିବି। ବର୍ତ୍ତମାନ ଟିକେ ପକେଇ ଦେଉଛି, ସେଥିପାଇଁ ତୁମକୁ ଦେଖେଇ ଦେଉଛି, ମାଲ୍ ଟିକେ ପକେଇ ଦେଉଛି ସେଥିପାଇଁ ତୁମକୁ ଦେଖେଇ ଦେଉଛି। ଇଏ ହେଉଛି ପ୍ରାଇମ୍ ଟାଇମ୍ ହୁସ୍କି, ରେଟ୍ଟା କ'ଣ କହିବି, ବହୁତ କମ୍ ଦାମ୍, ସେଥିପାଇଁ ରେଟ୍ଟା କହୁନି। 100-200 ଟଙ୍କା ଭଳିଆ ତା'ର ଗୁଆଟା, ବେଶୀ ଟଙ୍କା ସେଥିପାଇଁ କହିବିନି, ତା'ର ରେଟ୍ କହିବିନି, ବହୁତ କମ୍। ପ୍ରାଇମ୍ ଟାଇମ୍ ବଟଲ୍ କ୍ୟାପ୍ ଦେଖିବା ପାଇଁ ଆମର ରୟାଲ୍, କେତେ ରୟାଲ୍ ଚ୍ୟାଲେଞ୍ଜ ନା, ରୟାଲ୍ ଚ୍ୟାଲେଞ୍ଜ ଭଳିଆ। ଆଉ ଗ୍ରୀନ୍ ନ୍ୟାଚୁରାଲ୍ ସ୍ପିରିଟ୍, ରୟାଲ୍ ହୁସ୍କି ଏ ବ୍ଲେଣ୍ଡେଡ୍ ଅଫ୍ ସୁପିରିୟର୍ ଗ୍ରୀନ୍ ଆଣ୍ଡ ମଲ୍ଟ ସ୍ପିରିଟ୍ସ। ଓକେ, ମାଲଟାକୁ ବର୍ତ୍ତମାନ ଶୁଭ ଉଦ୍ଘାଟନ କରିବା। ମାଲଟା କେଉଁଠିକାର, କାଣ୍ଟିଗାରେ, ଧର୍ମପଡ଼ା, ଯାଜପୁରରେ ତିଆରି। ବାସ୍, ପୁରା ରୟାଲ୍ ଚ୍ୟାଲେଞ୍ଜ ଭଳିଆ ଫ୍ଲେଭରଟା ହେଉଛି ଗ୍ରୀନ୍ ହୁସ୍କି, ଟିକେ ଗ୍ରୀନ୍ର କଲର୍ ଆସିବ, ଟିକେ ହଲେଇ ଦୁହଲେଇକି ଫିଲ୍ମ ଷ୍ଟାରଙ୍କ ଭଳିଆ ଟିକେ ପିଇଦେବା, ଏମିତି ଟିକେ ହଲେଇବା, ଫିଲ୍ମ ଷ୍ଟାର ମାନେ ଏମିତି ହଲେଇ ହାଲେଇକି ପିଅନ୍ତି, କାଳେ ନିଶା ହେବ ଅଧିକା। ମାଲା ସ୍ମୁଥ ଅଛି, ହାର୍ଡ଼ ଲାଗୁନି, ତା ସହିତ ହେଇଛି ପକୋଡ଼ା ଟିକେ, ଯାହାପରେ ଚିକେନ୍ ରୋଷେଇ ହେବ ଦେଖେଇବି, ଏତିକି କହିଲି। ଗୋଟେ ଗୋଟେ ପ୍ୟାକ୍ ମାରିଦେଇକି ଯାଉଛି, ପରେ ନେକ୍ସଟ ଭିଡ଼ିଓ ପକେଇବି, ଆଡ୍ କରିକି ଦେଖେଇବି। ଆଉ ରହିଲି, ପକୋଡ଼ାରେ ପିଇକି ମାଲଟା ଦେଖେଇଦେଲି, ପ୍ରାଇମ୍ ଟାଇମ୍ ପୁଣି ପୁନର୍ବାର ପୁନର୍ବାର ଆଉ ଥରେ କହୁଛି, ମୁଁ ଏହାର ରେଟ୍ କହିବିନି, ଆହୁରି ଅଧା ଅଛି ଆମରି। ଆଉ ଏଇ ଗ୍ଲାସ୍ରେ ଧୋଇଲି, ଇଏ ଆମ ଚିକେନ୍ କଷା, ଦାଦା ଏଇ ଚିକେନ୍ କଷା ଦେଖେଇଦେ ଆମ ଦର୍ଶକଙ୍କୁ, ଚିକେନ୍ ସେପଟେ ବସିଛି, ତାହେଲେ ଚିକେନ୍ଟା ସେ ପଛପଟେ ବସିଛି, ଚିକେନ୍ଟା ପଛପଟେ ବସିଛି, ଟିକେ ଦେଖେଇ ଦିଅ, ଦେଖାଗଲା କି ଭାତଟା ଏଇଠି ଅଛି। ଆଉ ଇଏ ତ ମାଲ, ଇଏ ତ ଚିକେନ୍, ଇଏ ମଦ, ଆଜି ପିଇ ଖାଇକି ଦେଖ ଜଣ ଏନ୍ଜୟ କରାହେଉଛି, ସାଙ୍ଗ ଗୋଟେ ଦେଇଛି ଜି ମରା ସଂକ୍ରାଟା, ସେ ଦେଇଛି ସେ ମଦ ଯେଉଁ ଦେଲା, ଦୁଇଟି ଲୋକ ପିଇଲେନି ତା ବାସନାରେ, ମୁଁ ଖାଲି ଗୋଟେ କାଠୁଆ ଲୋକ, ରହିବାରେ କାଠରେ ଆମ ପକାରେ ହାଣି, ସେଥିପାଇଁ ପିଇକି ଚଳଉଛି ସଂସ୍ଥା। ଆଉ ଆଉ କ'ଣ କହିବି, ବାପା ଅଜା ଦେଖିଛନ୍ତି ଗଛର କାହାଣୀ, କ'ଣ ଆଉ କହିବି, ରହରେ ଦେଖିଲା କୁନା ମହୁଲିଲେ ବସିଛି ଏକ ବଣି, ମାରିକି ଜଣଉଛି। ଆଉ ଭୋଜି ତ ଖାଇକି ଯିବୁ, ଆଉ ହେବ ଯଦି ଭୋଜି ଖାଇବା, ଯଦି ହଉ ସେଠି ଭୋଜି ଖାଇବା ଭିଡ଼ିଓ ଟିକେ ଆଡ଼୍ କରିବି, ନହେଲେ ନାଇଁ ଭାବି ନେବୁ ବେହୋସ। ଆଉ ରହିଲି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।